ତହରରେ ପାନ୍ତୁ ଗାଁର ସ୍ୱାଦ। ଆଜିକାଲି ରାଜ୍ୟର ଯେକୌଣସି ସହରକୁ ଯିବେ ପ୍ରତ୍ୟେକ ଜାଗାରେ ଏବେ ବଡ଼ ବଡ଼ ହୋଟେଲ, ମାତ୍ର ଅଳ୍ପ କିଛି ଝୁମ୍ପୁଟି ହୋଟେଲ। ଆଉ ଯଦି ଆପଣ ବଡ଼ ହୋଟେଲକୁ ଖାଇବାକୁ ଯାଉଛନ୍ତି ତେବେ ଆପଣଙ୍କ ପକେଟ୍ ଗରମ ହୋଇଥିବା ଦରକାର, ପାଖାପାଖି 100 କି 200 ଟଙ୍କା ଥିବା ଦରକାର, ନହେଲେ ଆପଣ ଉପବାସ ଆସିବାକୁ ପଡ଼ିପାରେ। ହେଲେ ଆମେ ଆଜି ଆପଣଙ୍କୁ ଯେଉଁ ହୋଟେଲ କଥା କହିବୁ ସେ ହୋଟେଲରେ ଆପଣ ଗାଁର ବାସ୍ନା ବାରି ପାରିବେ, ତା ସହ ଝୁମ୍ପୁଟି ଘରେ ଥଣ୍ଡା ପବନ ବି ପାଇବେ। ହେଉଛି ଆମର କେଶୁରା ଗାଁର ଛକର ଆମ ଗାଁ ହୋଟେଲ। ଆଉ ଏଇଟା ଯେଉଁ ପରିବେଶ ହେଉଛି ବହୁତ ସୁନ୍ଦର ପରିବେଶ, ଖାଇବାଟା ବହୁତ ଟେଷ୍ଟ ଥାଏ। ଘରେ ମିନିମମ୍ ଘରେ ରୋଷେଇ କରି ଯେ ଖାଇବାର ଯେଉଁ ଟାଇପ୍ ଟେଷ୍ଟ, ଏବଂ ଆମ ଗାଁ ହୋଟେଲ ମଧ୍ୟ ସେଇ ଟାଇପ୍ ଟେଷ୍ଟ। ଆଉ ସାମ୍ପଲ୍ ପ୍ରାଇସ୍ ରେଷ୍ଟ ଦେଖିଲା ଆସିକି ଚିପ୍ ଆଣ୍ଡ ବେଷ୍ଟ, ବହୁତ ବଢ଼ିଆ। ଲୋକମାନେ ଆସନ୍ତୁ, ଖାଇକି ଯାଆନ୍ତୁ, ଟେଷ୍ଟ କରିକି ଯାଆନ୍ତୁ, ତାପରେ କହିପାରିବେ। ମୁଁ ବର୍ତ୍ତମାନ ମଗେଇଛି ପଖାଳ ଭାତ ଭେଜ୍ର, ପ୍ଲସ୍ ଏକ୍ସଟ୍ରା ଭାତ ମାଛ ପିସ୍ ଗୋଟେ ମଗେଇଛି। ତା ତୁଳନା ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଘର ସବୁଦିନ ତ ଘରେ ଖାଉଛୁ, ବର୍ତ୍ତମାନ ଆଜି ଆସିଥିଲୁ ଗୋଟେ ସାମାନ ଯିବା ହୋଟେଲ ଖାଇବାକୁ ବୋଲେ ଆସିକି ବର୍ତ୍ତମାନ ଖାଉଛୁ, ବହୁତ ଟେଷ୍ଟ ଲାଗୁଛି। ଆମେ ଏଠିକି ପାଖାପାଖି 3-4 ଥର ଆସିଲୁଣି। ଆଉ ଏଠାକାର ଏନ୍ଭାରମେଣ୍ଟ ବହୁତ ଭଲ ଅଛି, ଖାଇବାର ଖାଇବା ଟେଷ୍ଟ ବି ଭଲ। ବେସିକାଲି ଖରାଦିନରେ ପଖାଳ ଟେଷ୍ଟଟା ବହୁତ ଭଲ ଲାଗେ, ଆଉ ସେଥିପାଇଁ ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇ ସଣ୍ଡେ ୱିକେଣ୍ଡ ମାନଙ୍କରେ ଆସୁ ସାଙ୍ଗମାନଙ୍କ ସହିତ, ଏଠି ପଖାଳ ଭାତ ଟିକେ ଆଉ ମାଛ ଯାହା ମଟନ ଫଟନ ଯାହା ବି ହୁଏ ଖାଇବାକୁ ଆସୁ, ବହୁତ ଭଲ ଟେଷ୍ଟ। ଏଇ ଦେଖନ୍ତୁ ଗାଁରେ ଯେମିତି ଆମର ଯେଉଁ ଘର ଯେମିତିଆ ଡିଜାଇନ୍ ହେଇଛି, ଯେମିତି ଆମର କୁଡ଼ିଆ ହେଇକି ଘର ହେଇଛି, କୂଅ ଅଛି, ଗଛ ଗଛ ଲାଗିଛି, ଗୋଟେ ସେଇ ଟାଇପ୍ର ଫିଲିଂଟା, ଗୋଟେ ଗାଁ ଟାଇପ୍ର ଗୋଟେ ଫିଲିଂଟା ଆସୁଛି। ଯେଉଁ ଝୋଟି ଚିତା ସବୁ ହେଇଛି, ଆଉ କୁଡ଼ିଆ ଘର ଟାଇପ୍ର ହେଇଛି, କୂଅ ହେଇଛି, ଗାଁର ଟିକେ ଫିଲିଂସ ଟିକେ ଏନ୍ଭାରମେଣ୍ଟଟା ଭଲ ଅଛି ଟିକେ। ଆଉ ହୋଟେଲ ଆମ ଗାଁ ରାଜଧାନୀ ଭୁବନେଶ୍ୱରରେ ଗାଁ ଖାଦ୍ୟର ମଜା ପାଇବେ। ପଖାଳ ଭାତ ସହ ବଢ଼ି ଚୁଡ଼ା, ଆଳୁ ଚକଟା, ଲାଉ ଫୁଲବଡ଼ା, କଲରା ଗୋଟା ଭଜା, ଶାଗ ଭଜା ଭଳି ଅନେକ ଗାଉଁଲି ଖାଦ୍ୟ। ହୋଟେଲ ପରିବେଶ ବି ଗାଁ ପରିବେଶ ଭଳି। ହୋଟେଲ ଭିତରେ କୂଅ, ପୋଖରୀ ଏବଂ ଲଣ୍ଠନ, ଶଗଡ଼ ଭଳି ଅନେକ ଗାଁର ଦୃଶ୍ୟ। ଆଉ ଏସବୁ ମାତ୍ର 110 ଟଙ୍କାରେ। ଆମର ଏଠି ଯେମିତି ଗାଁରେ ଖାଇବାଟା, ଏ ଗାଁ ଷ୍ଟାଇଲରେ ଏଠି ରୋଷେଇ ହେଉଛି। ମଟନ, ଚିକେନ, ଚୁଙ୍ଗୁଡ଼ି, ତା'ପରେ ପଖାଳ ପାଇଁ ଆମର ଶୁକୁଆ, ଆଉ କଲରା ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁଡ଼ା, ଖଟା, ଯେମିତି ଗାଁର ଆଇଟମ୍। ସବୁଠାରୁ କମ୍ ପ୍ରାଇସ୍ ହେଲା ଆମର 105 ଟଙ୍କା ପଖାଳ ଭେଜ୍। ତା'ପରେ ଆପଣ ଯାହା ନନ୍ ଭେଜ୍ ଦିଆଯିବ ତା'ପରେ ଏକ୍ସଟ୍ରା ପଇସା ଯିବ। ଶୁକୁଆ ଥାଳିଟା ଅଛି 160 ଟଙ୍କା। ଆମେ 12 ଜଣ କାମ କରୁଛୁ। ଆପଣ ଏଠାକୁ ଗାଁର ଦେଶୀ ଖାଦ୍ୟ ଖାଇବାକୁ ଆସିବାକୁ ଚାହିଁଲେ ତାହେଲେ କେଶୁରାକୁ ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ମନୀଷା ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।